सौम्यरंजन पट्टनायक सपक्ष में बाहरी कांग्रेस सौम्य पट्टनायक जड़े ज्ञानी लोक ओडापर अनेक अवदान रही से जहां कहते ठीक कहते पिसीसी सभापति शरद पट्टनायक बीजेडी और फाइव टी कौन करा देखुची और राजनीति में व्यक्तिगत आक्रोशमूलक मनोभाव रखा ठीक नुहे तेरे हाथ में शासन भार जदि सौम्य पट्टनायक भूल कले गिरफ कले एस दल को जिते लोक आसवे स्वागत करी शरद पट्टनायक ସମ୍ୟ ବାବୁ ଜଣେ ଜ୍ଞାନୀ ଗୁଣୀ ଲୋକ ଜଣେ ପ୍ରଫେସର ଇଣ୍ଟେଲେକ୍ଚୁଆଲ ଲୋକ ତାଙ୍କ ବିଷୟରେ ଆଲୋଚନା କ'ଣ କରିବି ଗୋଟେ ଓଡ଼ିଶା ପାଇଁ ତାଙ୍କର ଦାନ ନାହିଁ ନା ତାଙ୍କର କଣ୍ଟ୍ରିବ୍ୟୁସନ୍ ନାହିଁ ନା କିଛି ଅଫକୋର୍ସ ତାଙ୍କର ଦଳର କଥା ମୁଁ ସେ ଦଳ ଭିତରେ ପଶିବାର ଉଚିତ ନୁହଁ କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ଜାଣେ ସେ ଜଣେ ଜ୍ଞାନୀ ଲୋକ ଗୁଣୀ ଲୋକ ଓଡ଼ିଶା ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ରହିଛି ଏବଂ ବିଶେଷ ଭାବରେ ମିଡ଼ିଆ ସେ ଯାହା ଲେଖିଲେ ଯଥାର୍ଥ କଥା ଲେଖିଛନ୍ତି ଓଡ଼ିଶାର ପାଠକମାନେ କହୁଛନ୍ତି ଯେଉଁମାନେ ପାଠ ପଢ଼ିଛନ୍ତି ମାନେ ଯୋଉଟା ଦେଖିଛନ୍ତି ସେ ଲେଖା ଯାକ ଯୋଉଟା ନିୟମରେ ନାହିଁ ଯୋଉଟା ସମ୍ବିଧାନରେ ନାହିଁ ଜଣେ କହିଲେ ତ ଚାରିଆଡ଼େ ଲୋକ ଦେଖିବେ ନା ଜଣେ ଲୋକ ତ ଦେଖିବନି ନା ସାରା ଓଡ଼ିଶାର ଲୋକ ଦେଖୁଛନ୍ତି ବିଜେଡି କ'ଣ କରୁଛି ଆଉ ଫାଇଭ୍ ଟି କ'ଣ କରୁଛି ରାଜନୀତିରେ କେବେ ବି ବ୍ୟକ୍ତିଗତ ଆକ୍ରୋଶମୂଳକ ମନୋଭାବ ରଖିବା ଉଚିତ ନୁହଁ ପଲିଟିକାଲି ସବୁବେଳେ ତାଙ୍କର ବର୍ତ୍ତମାନ ବିଜେଡିର ଯାହା ଅଛି ପ୍ରିନ୍ସିପଲ ତାଙ୍କର ଆଇଡିଓଲୋଜି ସେଟା କଂଗ୍ରେସ ଆଇଡିଓଲୋଜି ସାଙ୍ଗରେ ସମାନ ନୁହଁ ସେମାନେ ତାଙ୍କର ଏକ ଛତ୍ରବାଦ କରିବେ ଆମେ ଡେମୋକ୍ରାସି ଚାହୁଁ ତାଙ୍କ ହାତରେ ଶାସନ ଭାର ଅଛି ତାଙ୍କ ପାଖରେ ସବୁ କ୍ଷମତା ଅଛି ଯଦି ସୌମ୍ୟ ବାବୁ କରୁଥାନ୍ତେ ବ୍ଲାକମେଲ ତାହେଲେ କାହିଁକି ଏରେଷ୍ଟ କଲେନି ତାଙ୍କୁ ଯଦି କେସ୍ କଲେନି କାହିଁକି ତାଙ୍କ ନାଁରେ